ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମହାରୁଦ୍ରଙ୍କର ଅଭିଷେକ ବେଶ। ମହାରୁଦ୍ର ଶ୍ରୀରାମ ନର୍ମଦେଶ୍ୱର ମହାରୁଦ୍ର, ଏହା ନର୍ମଦା ନଦୀରୁ ମିଳିଥିଲେ। ଜଣେ ଏକ ମାରୱାଡ଼ି ବ୍ୟକ୍ତି ଛେଦିଲାଲ ସରାଫ ଏହି ଲିଙ୍ଗକୁ ପାଇଥିଲେ ଏବଂ ତାଙ୍କର ନିଜସ୍ୱ ଗୃହରେ ଏକ ମନ୍ଦିର ସ୍ଥାପନ କରିଥିଲେ ଏବଂ ଉକ୍ତ ମନ୍ଦିରରେ ପୂଜା ପାଠ କରିଥିଲେ। ଏ ଦେଖନ୍ତୁ, ହନୁମାନଜୀ ଅଛନ୍ତି ଏବଂ ଏଇଠି ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଚରଣ ହନୁମାନ ଅଛନ୍ତି। ଏଇଠି ଜଗନ୍ନାଥ ଅଛନ୍ତି। ଏଇଠି ରାଧାକୃଷ୍ଣ ଅଛନ୍ତି। ରାଧାକୃଷ୍ଣ ଆପଣ ଦେଖୁଛନ୍ତି। ଏଇଠି ଦେଖନ୍ତୁ, ମା ବୈଷ୍ଣବୀ ଦେବୀ ଅଛନ୍ତି, ଗୋପାଳ ଅଛନ୍ତି ଏବଂ ଏଇପଟେ ଶିବ ପାର୍ବତୀ ଅଛନ୍ତି। ଇଏ ଏଇଠି ଦେଖନ୍ତୁ, ବୃଷଭ, ଗରୁଡ଼, ହନୁମାନ, ବୃନ୍ଦାବତୀ, ଶୀତଳା ଦେବୀ ଅଛନ୍ତି। ଶୀତଳା। ଏଇଠି ଦେଖନ୍ତୁ, ଗଣେଶ, କାର୍ତ୍ତିକ, ପାର୍ବତୀ ଅଛନ୍ତି, ନବଗ୍ରହ ଅଛନ୍ତି। ଏ ଦେଖୁଛନ୍ତି ମନ୍ଦିର। ଏଠି ତ୍ରୟୋଦଶ ଦିନାତ୍ମକ ଯଜ୍ଞ ଚାଲିଛି। ଏଠି ଦେଖନ୍ତୁ ଯଜ୍ଞ ମଣ୍ଡପ ଏବଂ ଏଇଠି ମା ଦୁର୍ଗା ଅଛନ୍ତି। ଏଇଠି ବିଭିନ୍ନ ପ୍ରକାର ଚଣ୍ଡୀ, ବଗଳାମୁଖୀ ପୂଜା, ଛିନ୍ନମସ୍ତା, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଏଇଠି ଜଗନ୍ନାଥ ଅଛନ୍ତି। ଏଇଠି ଅଖଣ୍ଡ ଜଳୁଛି ପ୍ରତିଦିନ। ଏହା ମହାରୁଦ୍ର ଅଭିଷେକ ପାଇଁ, ମହାଶିବରାତ୍ରି ପାଇଁ ପୂଜା ଚାଲିଛି। ଏହା 7 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 8 ତାରିଖ ଦିନ ପୂର୍ଣ୍ଣାହୁତି କରାଯିବ। 7 ତାରିଖ ଦିନ ପୂର୍ଣ୍ଣାହୁତି କରାଯିବ ଏବଂ 8 ତାରିଖ ଦିନ ଜାଗର ପାଳନ କରାଯିବ। ଜୟ ଜଗନ୍ନାଥ।